ବାପୁନୁ ମାଛ ଧରୁଛୁ ନା? ମାଛ ଧରୁଛି। ଦେଖଉନୁ ବେ ଟିକେ ମାଛ, ଏତେ ନାଜ କରୁଛୁ ନା ତୁ? ମାଛ ଧରୁଛି ବୋଲି ଏତିକି ନାଜ କରୁଛି। ଇସ୍ ଗଳି ଯାଇଛି ପୁରା ପଙ୍କ ଦିହର ଏଇ। ସେ ତ କୁକୁର ବା ଶୋଇଯାଇଛି ଯେମିତି। ଗଡିଆ କେବେଠୁ ଶୁଖା ହେଲାଣି, ମାଛ ଧରୁଛି 2 ଦିନରେ ଥରେ ପଶିକି ଯେମିତି ପାଇବ ଭର୍ତ୍ତି କରିକି। ଧରି ପକା। ପାଇଲୁ ବେ? ଧରଛି ଗୋଟେ। ଖସି ଯାଉଛି। ଇସ୍ ଧରି ଆଣେ ଖାଇଦବୁ। ପାଛିଆ ପକେଇକି ଯୋଉଟା ରଛୁ ପାଛିଆ ପୁରେଇ ଟେକି ଦବୁ। ମାଛର ବୁଦ୍ଧି ନାହିଁ, ତୋର ବୁଦ୍ଧି ଅଛି। କହିଲା ମାଛର ବୁଦ୍ଧି ନାହିଁ। ଏଇ ଆଗକୁ ଗୋଟେ ନା କୋଉ ହେଇବେ ମାରୁଛି। ମାଛ ପାଟିରେ ପୁରେଇକି ମରିଗଲା। ଦେଖଉଥିଲା କଣ ବମ୍ବେ ତୁଡି ନୁହେଁ, କୋଉ ମାଛ? ହଉ ମାଛ ଆଣିକି ଧରିକି ମୋ ପୁଅକୁ ଦବ, ମୁଁ ଯାଉଛି ବେ। ଏଠି କଣ ଗାମୁଛା ପିନ୍ଧିକି ପଶି ଯାଇଛି। ଗୌରା ଏଠି ଧୋତି ପିନ୍ଧେଇ ଗଲନି ବେ। ସୁନସୁନିଆ ଶାଗ ହେଇଛି, 4 ପିଟି ସୁନସୁନିଆ ଶାଗ। ପଦ୍ମ ଫୁଲ ଗୁଡା କୁଆଡେ ଗଲା ଲୋ? ତୁ ଯାଇକି ଏତିକି ନେଇକି ଆଇଲୁ ପିତା। ତାର ଫୁଲ ଫୁଟିଗଲାଣି ନା? ଫୁଲ ମଞ୍ଜି ହେଇଗଲାଣି ଦେଖୁନୁ, ତାକୁ ନେଇକି ତାଙ୍କ ବାଡିରେ ପିତା ହେଇଛି, ଆସିବ ସବୁ ନେଇକି ଯିବ ସାଙ୍ଗମାନେ। ଧରିବ ତମକୁ ସବୁ ଦବ। ଏତିକି ଲୋକ ଠିଆ ହେଇଛନ୍ତି, ମାଛ ନେବେ। ହଉ ଦବ ତମକୁ ସବୁ। ଆମେ ମୁଁ ଯାଉଛି ଏବେ ଭାତ ଖାଇମି। ଏଠି ମୋ ଝିଅ ତାର ଏଠି ଭାତ ଖାଉଛି। ଭାତ ତୁ ଏଠି ମୋବାଇଲ ଦେଇଛି ମାଉସୀ ଦେଖିକି ଖାଉଛି। ତୁ ଛୋଟିଆ ଛୁଆ ହେଇଯାଇଛୁ, ସେଠି ମୋବାଇଲ ଦେଖୁଛି, ଏଠି ଭାତ ଖାଉଛି। ବାବାରେ ଆଇଛି ଯେତେବେଳେ ମାମୁଁ ଘରକୁ, ଆଉ ଆମେ ଏଠି ବସିଗନୁ ଭାତ ଖାଇବାକୁ। ମିଲମିକର ଆଳୁ ତରକାରୀ, ଶାଗ, ଏଇଟା କଣ ଦହି କାଞ୍ଜି।